ପଦ୍ମନାଭ ନାୟକ, ଭଞ୍ଜଦୂତ ନ୍ୟୁଜ୍, ମରାମପୁର ବ୍ଲକ। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାବାସୀକୁ ଓ ଭାରତବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ। ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନ୍ୟୁଜ୍। ମୁଁ ଛବି। ନଜର ପକାଇବା ମୟୂରଭଞ୍ଜ ଜିଲ୍ଲା ଖବର ଉପରେ। ରୋଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ, ରଘୁନାଥପୁର, ବାରିପଦା, ମୟୂରଭଞ୍ଜ ତରଫରୁ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଉକ୍ତ ଦିବସରେ ଦ ୟାକୁଇନ୍ ଫାଉଣ୍ଡେସନର ଚିଫ୍ ଆଡଭାଇଜର ଜଗତଜ୍ୟୋତି ବିଶ୍ୱାଳ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଦ ୟାକୁଇନ୍ ଫାଉଣ୍ଡେସନର କର୍ମକର୍ତ୍ତା ମଳୟ କୁମାର ଜେନା ଓ ବାସୁଦେବ ପାତ୍ର ଏବଂ ରୋଜ ଅନୁଷ୍ଠାନର କାର୍ଯ୍ୟକାରୀ ସେକ୍ରେଟାରୀ ଶ୍ରୀଯୁକ୍ତ ମନୋରଞ୍ଜନ ରଥଙ୍କ ସମେତ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସପନ କୁମାର ମହାନ୍ତିଙ୍କ ସମସ୍ତ କର୍ମଚାରୀ ଏବଂ ରୋଜ ଥେରାପି ସେଣ୍ଟରର କର୍ମଚାରୀ ଓ ପିଲାମାନେ ଉପସ୍ଥିତ ଥିଲେ। ଜଗତଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।